ଆଜି ଆମେ ଦେଖିବା ଏକ୍ସେଲରେ କିଭଳି ଭାବେ ନମ୍ବର ଟୁ ଟେକ୍ସଟରେ କନଭର୍ଟ କରାଯାଏ। ତ ଦେଖନ୍ତୁ, ଗୋଟେ ମୁଁ ଲେଖୁଛି, ସ୍ପେଲର କିଛି ଫଙ୍କସନ୍ ନାହିଁ ଏଠି, ତ ଚାହୁଁଛୁ ତାକୁ ଆକ୍ଟିଭେଟ୍ କରିବା ପାଇଁ ଆମେ ଭିଜୁଆଲ ବେସିକ୍ ଏଡିଟର୍ ବା ଅଲ୍ଟ ପ୍ଲସ୍ F11 ଟାଇପ୍ କରିନେବା। ତ ସିମ୍ପଲ ଯାଇକି ଆମେ ଇନସେଟ୍ର ମଡ୍ୟୁଲକୁ କ୍ଲିକ୍ କରିନେବା, ତ ତା ଭିତରେ କିଛି କୋଡ୍ ଆମେ ପେଷ୍ଟ କରିନେବା। ଦେଖନ୍ତୁ ମୁଁ ଅଲରେଡ଼ି ଗୋଟେ କୋଡ୍ ଅଛି ଯାହାକି ମୁଁ ଲିଙ୍କ ବା ଡେସ୍କ୍ରିପ୍ସନ୍ରେ ଦେଇଦେଇଛି, ତ ସେଇଟା ସିମ୍ପଲ ପେଷ୍ଟ କରିନେବେ। ତାପରେ ଯାଇକି ସେଭ୍, ତ ସେଭ୍ ଆପଣ ଯେକୌଣସି ଲୋକେସନ୍ରେ ସେଭ୍ କରିପାରିବେ, ୱିଥ୍ ଯେକୌଣସି ନାଁରେ ବି ସେଭ୍ କରିପାରିବେ। ସପୋଜ୍ ମୁଁ ଡେସ୍କଟପ୍ ନେଇଯାଉଛି, କିନ୍ତୁ ସେଭ୍ କଲାବେଳକୁ ଏକ୍ସେଲ୍ ମ୍ୟାକ୍ରୋ ଏନାବଲ୍ଡ ୱାର୍କବୁକ୍କୁ ଆକ୍ଟିଭ୍ କରିକି ସେଭ୍ କରିବେ। ଓକେ, ଦେଖନ୍ତୁ ସେଭ୍ ହେଇଗଲା। ଏବେ ଆସନ୍ତୁ, ଦେଖନ୍ତୁ ଇକ୍ୱାଲ୍ ଟୁ ସ୍ପେଲ୍, ଦେଖନ୍ତୁ ଏବେ ସ୍ପେଲ୍ ନମ୍ବର ଆସିଗଲା। ସ୍ପେଲ୍ ନମ୍ବର ତାପରେ କ୍ଲିକ୍ କରନ୍ତୁ, ଯେଉଁ ନମ୍ବରକୁ ଚେଞ୍ଜ କରିବାକୁ ଚାହୁଁଛି ବା କନଭର୍ଟ କରିବାକୁ ଚାହୁଁଛନ୍ତି, ବ୍ରାକେଟ୍ କ୍ଲୋଜ୍, ଦେଖନ୍ତୁ ଆସିଗଲା ₹794। ତ ଯେକୌଣସି ନମ୍ବରକୁ ବା ଆମେ ଏମିତି ଦେଖନ୍ତୁ, ମୁଁ ଗୋଟେ ଡ୍ରାଗ୍ କରିନେଉଛି, ଡ୍ରାଗ୍ କରିନେଉଛି, ଓହୋ ଦେଖନ୍ତୁ ସବୁ ସେମ୍ ହେଇଯାଇଛି, ତ ସେମ୍ ନମ୍ବର୍ସ ପଳେଇ ଆସୁଛି। ମୁଁ କିଛି ଚେଞ୍ଜ କରିନେବି ଆଉ ଥରେ। ଓକେ, ଆଉ କିଛି ଚେଞ୍ଜ କରିନେବା ନମ୍ବର୍ସ ବୁଝ। ଓକେ, ଏତିକି ନେଇଯିବା। ଓକେ, ଦେଖନ୍ତୁ ଆକୁ ଡ୍ରାଗ୍ କରିନେଉଛି, ଦେଖନ୍ତୁ ଅଟୋମେଟିକାଲି କନଭର୍ଟ ହେଇଗଲା। ଓକେ, ଆଉ କିଛି ନମ୍ବର ନେଇକି ଦେଖିବା, ସରି ଟେକ୍ସଟ ହେଇଗଲା, ଆଉ କିଛି ନମ୍ବର୍ସ। ଓକେ, ଇଜ୍ ଇକ୍ୱାଲ୍ ଟୁ ସ୍ପେଲ୍ ନମ୍ବର୍ସ ସିଲେକ୍ଟ ନମ୍ବର ବ୍ରାକେଟ୍ କ୍ଲୋଜ୍ ଏଣ୍ଟର, ଦେଖନ୍ତୁ ଆସିଗଲା। ଓକେ, ଠିକ୍ ଅଛି। ଯଦି ଆପଣ ଦେଖନ୍ତୁ ରୁପିସ୍ ସିମ୍ବଲ୍ସ ଚାହୁଁନାହାନ୍ତି, ସପୋଜ୍ ରୁପିସ୍ ସିମ୍ବଲ୍ ଆମକୁ ଦରକାର ନାହିଁ, ତାହେଲେ ଆମେ କ'ଣ କରିବା, ଆଉ ଥରେ ଭିଜୁଆଲ୍ ବେସିକ୍ ଏଡିଟର୍କୁ ଆସିଯିବା, ବିବି କୋଡ୍ ଏଡିଟର୍କୁ ଆଉ ଥରେ ଆସିଯିବା। ଦେଖନ୍ତୁ ଏଠି ଆସିକି ରୁପିସ୍ ସିମ୍ବଲ୍ଟା ଯେଉଁଠି ଅଛି ତାକୁ ଆମେ ଡିଲିଟ୍ କରିନେବା। ଦେଖନ୍ତୁ କେଉଁ ଭିତରେ ଅଛି, ଯଦି ଇଜିରେ ମିଳୁନି ତ ଆମେ ଫାଇଣ୍ଡ କରିନେବା, କଣ୍ଟ୍ରୋଲ୍ ଏଫ୍ ମାରିକି ଫାଇଣ୍ଡ କରିନେବା। କଣ୍ଟ୍ରୋଲ୍ ଏଫ୍, ଏଠି ମୁଁ ଟାଇପ୍ କରିନେଉଛି ରୁପିସ୍, ଫାଇଣ୍ଡ ନେକ୍ସଟ ଆସିଗଲା। ଦେଖନ୍ତୁ ରୁପିସ୍, ଆକୁ ମୁଁ ଡିଲିଟ୍ କରିଦେଉଛି, ଡିଲିଟ୍ ଡିଲିଟ୍ ଦେନ୍ ଆଉ ଥରେ ଆମେ କ'ଣ କରିବା, ସେଭ୍ କରିନେବା। ସେଭ୍, ଦେଖନ୍ତୁ ଆଉ ଥରେ ଆସିଯାଆନ୍ତୁ ଏକ୍ସେଲ୍ରେ, ଇଜ୍ ଇକ୍ୱାଲ୍ ଟୁ ସ୍ପେଲ୍ ନମ୍ବର ନମ୍ବର ସିଲେକ୍ଟ କରିଦେଉଛି ବ୍ରାକେଟ୍ କ୍ଲୋଜ୍ ଏଣ୍ଟର, ଦେଖନ୍ତୁ ଆସିଗଲା, ରୁପିସ୍ ସିମ୍ବଲ୍ ଆଉ ରହିଲା ନାହିଁ। ତ ଏବେ କ'ଣ ହେବ, ଯଦି ରିପୋର୍ଟ ସିମ୍ବଲ୍ ଆମେ କାଟିଦେବା, ଯେକୌଣସି ନମ୍ବର ଇନପୁଟ୍ କଲେ ଡାଇରେକ୍ଟଲି ସେ ନମ୍ବର ଟେକ୍ସଟ ଫର୍ମାଟ୍ରେ ସୋ ହେଇଯିବ। ଦେଖନ୍ତୁ ମୁଁ ଆଉ କିଛି ନେଉଛି, ଏରର୍ ଜିରୋ, ହଉ ଏଠି ଲୋକେସନ୍ ରଙ୍ଗ ଅଛି, ଠିକ୍ ଅଛି। ଇଜ୍ ଇକ୍ୱାଲ୍ ଟୁ ସ୍ପେଲ୍ ନମ୍ବର ନମ୍ବର ବ୍ରାକେଟ୍ କ୍ଲୋଜ୍ ଏଣ୍ଟର, ଦେଖନ୍ତୁ ଆସିଗଲା 23 ଓନ୍ଲି, ଡ୍ରାଗ୍ କରିନେ ଆସିଗଲା। ଓକେ, ତ କ୍ଲୋଜ୍ କରିନେଉଛି। ଦେଖନ୍ତୁ, ତ ଏଇଭଳି ଭାବେ ଆମେ କ'ଣ କରିପାରିବା, ଏକ୍ସେଲ୍ରେ ନମ୍ବର ଟୁ ଟେକ୍ସଟକୁ କନଭର୍ଟ କରିପାରିବା। ତ ଯଦି ଭିଡ଼ିଓଟି ଭଲ ଲାଗେ ଲାଇକ୍ ଏବଂ ସେୟାର କରିଦିଅନ୍ତୁ, ଆଉ ସବସ୍କ୍ରାଇବ୍ ନ କରିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ।